କାକରା ପିଠା ପାଇଁ ବିଧାୟକ ଆମର ବିଧାନସଭାରେ ଉତ୍ତର ରଖୁଛନ୍ତି, କିନ୍ତୁ ଚିନିକଳ ପାଇଁ ପଦୁଟିଏ ବି ତାଙ୍କ ମୁହଁରୁ ଆଜି ପର୍ଯ୍ୟନ୍ତ ଶୁଣିବାକୁ ପାଇଲାନି। ଏ ଚିନିକଳ ଆପଣମାନେ ଯେଉଁ କହୁଛନ୍ତି ଭାତହାଣ୍ଡି, ଇଏ ଭାତହାଣ୍ଡି ନୁହଁ, ଇଏ ଆମ ଅଞ୍ଚଳର ଟ୍ରେଜେରୀ। ସମସ୍ତେ ଷଡ଼ଯନ୍ତ୍ର କରି ସେ ଠକ କମ୍ପାନୀ ଆମ ଚିନିକଳକୁ ବନ୍ଧା ପକେଇକି ପଇସା ଧରିକି ପଳେଇଲା। ଏ ଯନ୍ତ୍ରପାତି ଯୋଉ ଅଚଳ ହେଇଯାଇଛି ବୋଲି କହିଲା, ଚଳନ୍ତି ଯନ୍ତ୍ରପାତି କି ବିକ୍ରି କରି ଏଠେ ଅଚଳନ୍ତିର କଥା ଉଠେଇଲା। ଏଥିରେ ସରକାର ଏବଂ ସ୍ଥାନୀୟ ବିଧାୟକ ହିଁ ସମ୍ପୂର୍ଣ୍ଣ ଦାୟୀ। ସେତେବେଳେ ବିଧାୟକ ହିଁ ବାଲାଜୀ ଆଣିଥିଲେ। ସରକାର ଚାହୁଁଛନ୍ତି କୃଷକମାନଙ୍କର ଆୟକୁ ଦ୍ୱିଗୁଣ କରିବେ। ଯଦି କୃଷି ଭିତ୍ତିକ ଶିଳ୍ପ ବନ୍ଦ ହେଇଯିବ ତାହେଲେ ପ୍ରଶ୍ନ ଉଠୁଛି କୃଷକମାନଙ୍କର ଆୟ ଦ୍ୱିଗୁଣ ହେବ କେମିତି। ଗୋଟେ ସାଧାରଣ ଲୋକଙ୍କୁ ଦିନକୁ 300 ଟଙ୍କା ରୋଜଗାର ପାଇଁ ବାଟ ତିଆରି କରିବ, ଆମର ସେ ମମତାରୁ ହରିଚନ୍ଦ୍ର ଯୋଜନା କିଛି ଆବଶ୍ୟକ ନାହିଁ। ଟୋଟାଲ ଉପରେ ଅଲ୍ ଆର୍ ଡୁପ୍ଲିକେଟ୍ ଚିନି କଳର କଟୁ ସତ। ବଡ଼ମ୍ପାରୁ ଦେଖନ୍ତୁ ମହାପଞ୍ଚାୟତ, ରବିବାର ରାତି 8:00।